मामला रे सुप्रीम कोर्ट को सुप्रीम राय आसी उभय आवेदनकारी मामला रद्द कर सर्वोच्च न्यायालय एथस उभय आवेदनकारी को 1,00,000 लेखाई जोरिमाना कर सुप्रीम कोर्ट गत किछि दिन धरी प्रकल्प विवाद लागि रहिथिबा बेले राजनीति भी जोर धरिछि। मामला सुप्रीम कोर्ट रे पहुंचा पर राय आज आसी कोर्ट सुनाई राय सेपटे क्षेत्र विकास सौंदर्यकरण पर नवीन स्वप्न साकार होबे केही भी हस्तक्षेप करिपारिबे नाही समस्त संदेह विवाद दूर करिसंती सुप्रीम कोर्ट निज भाषा रे समस्त को बुझाई देथिबा ट्वीट करी कहिसंती सांसद पिनाकी मिश्र। ए संपर्क रे अधिक आलोचना पई आम सहित अछंती न्यूज रूम हेड विजय कुमार दास। जदि आम विजय देखा श्रीमंदिर परिक्रमा प्रकल्प मामलें सुप्रीम कोर्ट को बड़ राय आसी आम गोटे प्रकार विजय कहीपर सुप्रीम फैसला बोधे मामलार विजय देखो विभिन्न प्रसंग जिते सुप्रीम कोर्ट पर्यंत याचिका दायर हुए सुप्रीम कोर्ट याचिका दायर हुए से कथार गुरुत्व तो बहुत बढ़ी जाए आड़शार जिते जगन्नाथ मंदिर कथा को लेकिन एभली बाद बद देखा देता राजनैतिक तुम्बित तोफान सृष्टि होता से समय दुईट पिटन मानवर सुप्रीम कोर्ट पाखे फाइल होता आ दुईट पिटन दर्शा जाता है ओडिशा सरकार जो कंस्ट्रक्शन काम करमंदिर परिसर में ता अनैतिक ताद्वारा मंदिर जो स्ट्रक्चराल स्ट्रक्चर अच्छी ढांचा अच्छी ताकू क्षति पहुंच पार तेणु तो ए संपर्क में मान्यवर सुप्रीम कोर्ट शुणा करते गत राय स्थगित रखते हैं आज तक राय देखते तो क्षेत्र में सुप्रीम कोर्ट जो लोक मैंने याचिका दायर करते गोटे क्लच अफ पिटन दुईट पिटन फाइल कर राज्य सरकार विरोध में से कथा को टार्गेट कर सुप्रीम कोर्ट आज कहते जे एटा फ्रिवोलस फ्रिवोलस शब्द अर्थ होची नॉट सीरियस बा सिली एकदम बोकाया काम एगुडा तेणु से माने सुप्रीम कोर्ट रो अजथार समय नष्ट करेणु से ऊपर 1,00,000 लेखा जोरिमाना जोरिमाना है तेणु यहाँ फल जो लोक मैंने बारंबार सुप्रीम कोर्ट द्वार को दौड़ी कौन गोटे छोट कथा देखा कोर्ट का समय नष्ट कर आवेदनकारी 1,00,000 टंका जोरिमाना निर्देश रही देखा विजय लक्ष लक्ष भक्त स्वार्थ को दृष्टि रखी आवेदन रब को रद्द कोर्ट निहाती भाव में अंपटे जदि देखा सांसद पिनाकी मिश्र ट्वीट करी निज भाषा कि समस्त संदेह बिवाद दूर करिसंती सुप्रीम कोर्ट कोर्ट निज भाषा रे समस्त को बुझाई देइछंती एने ट्वीट करिसंती आकु आपण किभ देखुछंती पिनाकी मिश्र कहिसंती जत बिजु जनता दल जने सक्रिय सदस्य आवश्यक एक कथा कहिसंती जे तांकर किंबा नवीन पटनायक कर ये घटना कौन व्यक्तिगत भाव में किसी लंकन ना कि कथा हूँ से गोटे बृहत्तर स्वार्थ स्वार्थ दृष्टि ओडिशार जनसाधारण अगणित जगन्नाथ प्रेमी मान स्वार्थ को दृष्टि रखिकी ये पदक्षेप नहीं कारण से पूर्व कही रथयात्रा समय 15-20 लाख लोक पूरी एकत्रित हमें आ जो भिड़ हुए से भिड़ को किमती सुनियंत्रित से संपर्क में एथपाई निर्माण कार्य चली भिड़ को कम करने प्रथम कथा द्वितीय कथा है से कही जनसाधारण गोटे अटकू चाहिए प्रतिक्रिया सुनी नेबा जहां सांसद पिनाकी मिश्र कौन कहते आसन सुनिबा महाप्रभु बाणी मुझे भावी अनरेबल सुप्रीम कोर्ट को जरिया आज शुणा को पाई आम जजमेंट जहाँ आता तो आप देखी एवरी पॉसिबल पॉइंट हैज बीन हेल्ड इन आवर फेवर इंक्लूडिंग दि लीगल इश्यूज द फैक्चुअल इश्यूज जहाँ कंट्रोवर्सी थिला जहाँ डिफरेंस ऑफ ओपिनियन थिला बाद विवाद थिला आईन बेआईन लीगल इलीगल ये सब इश्यूज थ्रेडबेयर सुप्रीम कोर्ट रे जजमेंट आसीनी एपर्यंत किंतु जहाँ जहाँ जजमेंट रे से कहिले ऑपरेटिव पैराग्राफ्स रे ये सब से कंसीडर करछंती भावुची समय आसलानी जे ये एंटायर इश्यू को एबे गोटे अवसान दबा उचित या शेष करवा उचित कहीं ना नवीन पट्टनायक किसी व्यक्तिगत गोटे काम नाला कि मोर किसी गोटे व्यक्तिगत काम नाला मत टार्गेट कले मोर से कि प्रॉब्लम ना मत मिछुआ कहले मत नाना प्रकार गाड़ी गलौज कले कि मोर किसी से जाए आसे कहीं मो हृदय मुझे जाणी मुझे सेल्फलेसली काम कर लोकों पर मोर स्टेट पाई मोर शहर पाई मोर पुरी शहर पाई मोर श्रीमंदिर पाई सर आपण गोटे सेल्फलेसली काम करछि सेल्फलेसली मु काम करछि सर आपण गोटे कथा कहितिले जगन्नाथ जहां चाहूचंती सेया होछि मु जहां कहिली मु कहली महाप्रभुंकर काम से चाहूचंती सेतरे जे बाधा सृष्टि करबा को चाहिबो से बाधा जदि सृष्टि करबा को तांकर इच्छा शक्ति महाप्रभु
न्यूज हेड जे तबे विजय जहां सुनुथले पिनाक मिश्र जहां कहुथले निजो भाषा रे राज्य सरकार को जुक्ति को यथार्थ बोली कहिसंती कोर्ट आ भक्तों को पई हेतुई जो उन्ननमूलक काम को उद्देश्यमूलक भाबरे रोका जाउची बोली सुप्रीम कोर्ट मध्य कहिसंती तबे एही इशू को अवसान करबा निहाती जरूरी उचित बोली से कहिसंती निश्चित भाव में पिनाक मिश्र और ओडिशा सरकार आरंभ एक निर्माण कार्य जनसाधारण पुरी श्रीमंदिर निरापत्ता दृष्टि पुरी श्रीमंदिर सौंदर्यीकरण दृष्टि पुरी श्रीमंदिर को जो जो यात्री मैंने आसुचार दिनक जो छह सात शह यात्री आसमर सुविधा यह सब करेंगे राज्य सरकार पिनाक मिश्र नवीन पट्टनायक कौन व्यक्तिगत स्वार्थ ना समूह स्वार्थ को दृष्टि रखी निर्माण कार्य करूँ बड़ कथा ओडिशा सरकार सुप्रीम कोर्ट एक निर्माण कार्य नुहे कारण जदि गोटे एक्जिस्टिंग स्ट्रक्चर नवनिर्माण ब्यूटीफाई कर सौंदर्यीकरण करवा जल जोग दि जाऊक निर्माण कार्य परिसर भितर को आसब ना एपं राज्य सरकार आवश्यक अनुमति जो कर्तृपक्ष अच्छा हासिल करु प्रतिपक्ष जो अच्छे से राज्य सरकार जो परमिशन नवा कथा से एनएमए ठार नहीं जिते बड़े कि से परमिशन से जो डायरेक्टर और कमिशनर ऑफ आर्कियोलॉजी पाखु नवा कथा तो एमती बाद बद जो मैंने पिटिशनर मैंने कही पुरीर जो मेघनाथ पाचेरी अच्छी क्षति पहुंचार आशंका अच्छी मंदिर को क्षति पहुंचार आशंका अच्छी आमती विभिन्न कथा से उठाते किंतु राज्य सरकार तीनोटी कथा कही गोटे कथा कही जो निरापत्ता गोटे कथा है सौंदर्यीकरण आ गोटे कथा है जो जनसाधारण सुविधा तेनाली जिन रखी आखि आगे रखी राज्य सरकार तरफ दुई जन वकिल सुप्रीम कोर्ट रे केस परिचालना करते जड़े हूं सीनियर आडवोकेट पिनाकी मिश्र आउ जे हूं आमर ओडिशा आडवोकेट जनरल अशोक कुमार परिजा से भाव में जदि आम देखा जो पिटिशनर मैंने से प्रथम पिटिशन जो फाइल होता से फाइल करते अरविंद कुमार दास से केस फाइल ना था अरविंद कुमार दास वर्सेस स्टेट ऑफ ओडिशा एंड अदर्स आ केस को फाइल करते आडवोकेट गुरुदत्त आंकोलेकर केस परिचालना करते आडवोकेट महालक्ष्मी पावानी आउ सहायता करते टॉमी चाको द्वितीय पिटिशन जो फाइल होता से सुमंत कुमार घड़ई फाइल करते केस ना था सुमंत कुमार घड़ई वर्सेस स्टेट ऑफ ओडिशा एंड अदर्स आपको केस को परिचालना करते आडवोकेट विनय नावारे तेणु ए जो दुईट पिटन फाइल कराइला जहां आम कौन गोटे क्लच अफ पिटन आरोध में ओडिशा राज्य सरकार तरफ केस को दुई जन आडवोकेट जो नाम कहली सीनियर आडवोकेट पिनाकी मिश्र और आडवोकेट जनरल अशोक कुमार केस परिचालना करते से देखते जे बास्तव में यह जनसाधारण तेनाली आरंभ बीजेडी सरकार आउ बीजेडी जो नेतृवर्ग अच्छा से आरंभ कही आसर किसी स्वार्थ ना कि गोटे कथा रोचे तलवरी आगे निर्माण कार्य चलता जहां पर प्रश्न उठीला जितेबले गोटे ऐतिहासिक स्थान से यह निर्माण कार्य चले से प्रश्न उठा स्वाभाविक आउ बर्तमान जहां भी होना कहीं जगन्नाथों ना नहीं पिनाकी मिश्र एक कहते जो महाप्रभुं इच्छा थी प्रकाश है आउ जनसाधारण जो काम होता से न्याय थे एक आज न्याय मिला परिक्रमा प्रकल्प मामला रे सुप्रीम कोर्ट को बड़ राय आसी संपर्क रे अधिक सूचना कौन रही पाखे जो श्रीमंदिर परिक्रमा प्रकल्प को लेकर जो प्रकार विरोध विभिन्न स्तर आसीला विभिन्न महल रु आसीला आम जी कहीपर जगन्नाथ सेना पाखु आरंभ कर विभिन्न महल रु कड़ा विरोध कर जानते मान्यवर हाइकोर्टे मामला रुजुला और परवर्त समय सुप्रीम कोर्ट में दाखल होता और सुप्रीम कोर्ट में दुईट पिटन दाखल होता जोटा कि सुमंत घड़ई और अर्जेन्द्र दास पक्ष दुईट मामला दायर कर तार हियरिंग रही जानते गत काली तार राय शुणाई कि आज गत काली राय संरक्षित आज राय प्रकाश पाई स्पष्ट भाव सुप्रीम कोर्ट भक्तों स्वार्थ पर विशेष भाव में गुरुत्व देखते कि भाव में भक्त मैंने भक्त मान स्वार्थ पर जो प्रकल्प निर्माण कराधा जब भाव में उपजीव ना जो मामला दुईट दर्ज कर खारज कर जेहेतु समय बर्बाद कराई मान्यवर सुप्रीम कोर्ट समय प्रकल्प बाबद जो पिटन दाखल करी उभय पक्ष जो दुई पक्ष रही सुमंत घड़ई और अर्धेन्दु दास उभय को एक लक्ष टा लेखे जोरीमाना करें कही प्रकल्प को सबुज संकेत देखते मान्यवर सुप्रीम कोर्ट तेणु राज्य सरकार आउ विलंब
करिबा उचित नुह एवं तुरंत रथयात्रा पूर्वरु एही प्रकल्प कार्य सारिबा पई मध्य वर्तमान दाबी उठिलानी वर्तमान सेवायत मलरु एवं जो बुद्धिजीवी मलरु समस्त दाबी करुछन्ति कारण कारण अनेक दिन धरी श्रीमंदिर को जो भक्त माने आसुथले आपण जानिछन्ति या पूर्वरु मध्य भक्त संख्या कम रहितला किंतु वर्तमान लक्षाधिक भक्त श्रीमंदिर को आसुछन्ति तेणु से भक्त कौन सी मौलिक सुविधा विशेषकर नाला कि प्रकल्प को जदि अनुदान कराए तो प्रकल्प में जो व्यवस्था सब रही क्लब रूम रही कि आम इंटरप्रिटेशन सेंटर रही आपंकर कीर्तन चकड़ा रोचे एवं अनेक व्यवस्था टॉयलेट व्यवस्था कराई विभिन्न प्रकार व्यवस्था ग्रहण कराद्वारा कि जब प्रकल्प की निर्माण कराए तो लक्ष लक्ष लोक भक्त जो आसुंच जो प्रकार असुविधार सम्मुखीन होती से आउ से असुविधा संकट से सम्मुखीन हे ना एवं श्रृंखलित भाव में भक्त दर्शन चलो तेणु एक नहीं वर्तमान मान्यवर सुप्रीम कोर्ट जो राय या सब महल में स्वागत एवं समस्ते वर्तमान किभ भाव में यह प्रकल्प को त्वरान्वित बंद रही प्रकल्प पुनर्वार चालू हम एवं रथयात्रा पूर्वर किभि यह संपूर्ण होपर समस्ते गुरुत्व निहाती भाव में संजय बर्तमान यहाँ सब महल स्वागत करटकवाक चाहिए आम सहित अच्छा न्यूज रूम हेड विजय कुमार दास विजय जदि देखिबा जे भली भाबरे हम संजय कहुतले कि सबो महल रे ए भली निर्देश आ निष्पत्ति को प्रशंसा करा जाउची स्वागत करा जाउची आ खास करके भक्तक सुविधा पई शौचालय हो वेटिंग रूम हो काम करा जाउतवा जुक्ति दर्शाइथिले राज्य सरकार आ राज्य सरकार के जुक्ति को संतुष्ट संतुष्टि थिले कि सुप्रीम कोर्ट एति पई गोटे प्रकार आमे कहि परिबा कि राज्य सरकार को जुक्ति यथार्थ थिला एतेबे यहाँ नहीं आम कहीपर कि कौन मेसेज जाऊँगी साधारण बुद्धिजीवी महल भी यहाँ स्वागत कर देखो जिते श्री जगन्नाथ सहित कौन मामला जड़ित हुए सारा ओडिशा जनसाधारण सहित नुहे केवल विश्व जनसाधारण सहित कथ जड़ित हो जाए आउ जो भाई भाव में पूरी मंदिर जो भाई पुराणा स्ट्रक्चर अच्छी ढांचा अच्छी आज जो भाई भाव में टूरिस्ट फ्लो होता देखे सेमती कौन मौलिक सुविधा ना जी मैं बेसिक सुविधा ना बेसिक अमेनिटीज ना तेणु से गुड़िक जोगाई देगुड़ जब जोगाई दि जाए तो टूरिस्ट फ्लो से अधिक बढ़ पूरी को गोटे अर्थनैतिक फायदा हम जिते पूरी को पर्यटन पर्यटक आसवे से समय तार राजस्व बढ़ आय बढ़ विभिन्न संस्था आउ एनसिलियरी संस्था जो गुड़िक रही आपंकर होटेल शिल्प होगा आपंकर अन्य गाड़ी घोड़ा संस्था जो मैंने जोड़ ट्रावेलर्स होगले फायदा जीव लाभ हम से तेणु यह घटना देखा गले जो वैकेशन बेंच जो थी हिमा कोहली थे दुई जनिया बेंच जो जज बेंच आज ये घटना राय देते ओडिशा राज्य सरकार सपक्ष राय देते जहां है कहीं ओडिशा राज्य सरकार विजय कि मोटा मोटी लक्ष लक्ष भक्त स्वार्थ को दृष्टि रखी आवेदन रद्द करा जाई ना देखो आवेदन जो निर्माण कार्य चली गुड़ी त्रुटि थिला से त्रुटि गुड़िक हूँ जे एनएनए पाखु आप अनुमति नहीं गले किंतु कमिशनर पाखु जो अच्छा पाखु कहीं जो परमिशन ने जे से डायरेक्टर हूँ कि आक्चुअली जो कमिशनर हूँ परमिशन ना उचित था सरकार जहां कर ठीक करूँ से कथा हूँ किसी कम ए तरबरी भाव में करो गुड़िक हबार ना जितेबाला राज्य सरकार कौन से कम करते ड्यू प्रोसीजर जो से अनुसरण करवा उचित था कि आज जो भाव में जुक्ति उपस्थापित करते जो टू जज बेंच अच्छा जस्टिस बी आर गावा या हिमा कोहली से अनुभव है ना राज्य सरकार निर्दोष तेणु ये संपर्क में जो तार जो बाद चलता जो पिटन गुड़िक फाइल होता से सुप्रीम कोर्ट आज वर्षना करते कहते जरा बेकार कथा आजथा गुड़िक कोर्ट समय नष्ट तेनाली जरिमाना सहित से कथार निवृत्त रहा कोर्ट तो कहते तेणु से जहां कहीं आज ये घटना अवसान घटी सुप्रीम कोर्ट पर सुप्रीम कोर्ट का जो राय आसी चूड़ा एवं ए घटना पर यह घटना आज पिटन कौन प्रकार फाइल होवार संभावना उठुनी तेणु बर्तमान राज्य सरकार रास्ता पूरा उन्मुक्त से जगन्नाथ क्षेत्र में जहां कि मंगल कार्य करवा कथा जहां कि डेवलपमेंटल काम करवा कथा से आगे नहीं पारे त्वरावित करेंगे ओके विजय आपको अटकवाक चाहिए आम सहित अच्छा संजय संजय श्रीमंदिर परिक्रमा प्रकल्प काम बंद करने को जो आवेदन होता रद्द कर सुप्रीम कोर्ट गोटे प्रकार सब महल में स्वागत कर आग को रथयात्रा भी रही प्रकल्प सारे समस्त दाबी हो तबे केबे काम जो प्रकल्प काम आरंभ हो पुणी केबे सरिबो से नहीं किसी सविशेष सूचना
କହିପାରିବା ଯେ ଏହି ପ୍ରକଳ୍ପ କେବେ ଆରମ୍ଭ ହବ ଏବଂ କେବେ ସରିବ ଏକୁ ନେଇକରି ମଧ୍ୟ ଯେତେବେଳେ ଯୋଉ ଠିକା ସଂସ୍ଥା ଯେତେବେଳେ କାମ ଆରମ୍ଭ କରିଥିଲେ ତାଙ୍କର ସମୟ ଅବଧି ମଧ୍ୟ ରଖାଯାଇଥିଲା ଏବଂ ସେ ସଠିକ୍ ସମୟରେ ସାରିବେ ବୋଲିକରି ମଧ୍ୟ ସେ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ନେଇଥିଲେ କାମଟିକୁ ନେଇଥିଲେ ସେଥିରେ ସେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିଥିଲେ କିନ୍ତୁ ଯେତେବେଳେ ଏହି ମଝିରେ ଯୋଉ ତାକୁ ବିରୋଧ କରାଗଲା ପ୍ରକଳ୍ପକୁ ବିରୋଧ କରାଗଲା ଏବଂ ଯୋଉ ଜାଗାରେ ଖନନ କରାଯାଉଥିଲା ଯୋଉ ଜାଗାରେ ନିର୍ମାଣ କରାଯାଉଥିଲା ସେଠି ମଧ୍ୟ ବିକ୍ଷୋଭକାରୀମାନେ ବା ଆନ୍ଦୋଳନକାରୀମାନେ ମଧ୍ୟ ସେଠି ଯୋଉ ଧର୍ମଘଟ କଲେ ଏବଂ ବିରୋଧ କଲେ ଏବଂ ସେଇ ଜାଗାରେ ଆଉ କାମ କରିବା ସମ୍ଭବପର ହେଇପାରୁନଥିଲା ତେଣୁ ଅନେକ ଦିନ ଧରି ଏ କାର୍ଯ୍ୟ ବନ୍ଦ ରହିଥିଲା କାରଣ ଆପଣ ଜାଣିଛନ୍ତି ପ୍ରଥମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆବେଦନକାରୀ ଆବେଦନ କରିଥିଲେ ଏବଂ ସେଠି ମଧ୍ୟ ହିୟରିଂ ହଉଥିଲା କିନ୍ତୁ ତାଙ୍କର ରାୟ ପ୍ରକାଶ ପାଇବା ପୂର୍ବରୁ ସେମାନେ ପୁନର୍ବାର ହାଇକୋର୍ଟ ଉପରେ ବିଶ୍ୱାସ ହରେଇକିରି ସେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କିନ୍ତୁ ସୁପ୍ରିମକୋର୍ଟ ଏହା ଉପରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ କାରଣ ମାନ୍ୟବର ହାଇକୋର୍ଟ ଯେହେତୁ ତାଙ୍କର ରାୟକୁ ଏମାନେ ଅପେକ୍ଷା କରିନାହାନ୍ତି ଏବଂ ପୁନର୍ବାର ସେମାନେ ଯାଇକି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏଇ ଯୋଉ କିଛି ଦିନ ଧରି ଯୋଉ ବିରୋଧର ଶିକାର ହେଇଥିଲେ ଏବଂ ବିରୋଧ ଯୋଗୁଁ କାମ ବନ୍ଦ ହେଇଥିଲା ଏବଂ କାମ ବନ୍ଦ ହେବା ଯୋଗୁଁ ପ୍ରକଳ୍ପ ଯୋଉ ସମୟରେ ବା ସଠିକ୍ ସମୟରେ ସରିବା କଥା ସେ ସରିପାରିନଥିଲା ତେଣୁ ବର୍ତ୍ତମାନ ଯେହେତୁ ଆପଣ ଜାଣିଛନ୍ତି ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଏଇ 14 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ତେଣୁ ଏହା ପୂର୍ବରୁ କାର୍ଯ୍ୟ ସରିବା ସମ୍ଭବପର ନୁହଁ ତଥାପି ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା ଏବଂ ପ୍ରକଳ୍ପ ଯୋଉ ଟିକା କମ୍ପାନୀ କରୁଛନ୍ତି ଟାଟା ପ୍ରୋଜେକ୍ଟ ଲିମିଟେଡ୍ କରୁଛନ୍ତି ବା ଓବିସିସି ସେମାନେ ମଧ୍ୟ ସୂଚନା ଦେଉଛନ୍ତି ଯେ ସେମାନେ ଦ୍ରୁତଗତିରେ କାମ ଚାଲିବ ଏବଂ କାମକୁ ସଠିକ୍ ସମୟରେ ସାରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ଯାହା ପୂର୍ବରୁ ଯେଭଳି ଭାବରେ ଦ୍ରୁତଗତିରେ କାର୍ଯ୍ୟ ଆଗେଇ ଚାଲିଥିଲା ତାହା ମଧ୍ୟ ଆରମ୍ଭ କରାଯିବ ଏବଂ ସେମାନେ ଚାହିଁବେ ଯେ ଭକ୍ତମାନଙ୍କ ସୁବିଧା ପାଇଁ ପ୍ରାୟୋରିଟି ବେସିସ୍ରେ ଯୋଉ ଯୋଉ କାର୍ଯ୍ୟ ଗୁଡିକ କରିବା କଥା ତାକୁ ସଠିକ୍ ସମୟରେ ସାରିବା ପାଇଁ ନିହାତି ଭାବରେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଆମ ସହିତ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି ତେବେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆସିଛି ଆମେ ଗୋଟେ ପ୍ରକାର କହିପାରିବା ସୁପ୍ରିମ ରାୟ ଏଭଳି ରାୟକୁ ଆପଣ ସ୍ୱାଗତ କରୁଛନ୍ତି କି ଭାରତର ନାଗରିକ ହିସାବରେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିବା ଆମର ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଏବଂ ନୈତିକ କର୍ତ୍ତବ୍ୟ କାରଣ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ପ୍ରଥମ ମୁଁ ତାଙ୍କର ରାୟଟା ଯାହା ବି ଆସୁ ତାକୁ ଆମେ ସ୍ୱାଗତ କରିବା ଏହା ବି ଆମେ ସ୍ପଷ୍ଟ କରିଦଉଛୁ ଆମେ କୌଣସି ଦିନ ବିକାଶକୁ କି ସୌନ୍ଦର୍ଯ୍ୟକରଣକୁ ବିରୋଧ କରିନଥିଲେ ଆମେ ବିରୋଧ କରିଥିଲେ ଶ୍ରୀମନ୍ଦିରର ସୁରକ୍ଷା କେମିତି ରହିବ ଏତେ ଫାଟ ସୃଷ୍ଟି ହେଲାଣି ଏବଂ ଆଇନ ଅନୁସାରେ କାମ ହବ ଆମ ଶ୍ରୀମନ୍ଦିର ସୁରକ୍ଷା ଆମ ପ୍ରାଥମିକତା ଥିଲା ଏଇ ରାୟ ଭିତରେ ଆଉ ଗୋଟେ କଥା ରହୁଛି ଯୋଉଟା ସେମାନେ ଏପର୍ଯ୍ୟନ୍ତ ଆପଣଙ୍କୁ ଜଣାଉନାହାନ୍ତି ଏ ରାୟ ଭିତରେ ସ୍ପଷ୍ଟ ରହିଛି ଆଉ ଖନନ ହବନି ଆଉ ବେଆଇନ ନିର୍ମାଣ ହବନି ଯାହା କିଛି କ୍ଷତି ହେଇଛି ଶ୍ରୀମନ୍ଦିରରେ ଯାହା ଫାଟ ହେଇଛି ଏବଂ ଯାହା ବି କ୍ଷତି ହେଇଛି ଏଇ ଖନନ ନିର୍ମାଣ ବେଆଇନ ନିର୍ମାଣ ଖନନ ଯୋଗୁଁ ତାକୁ ଭରଣା କରାଯିବ ଏବଂ ଏ ସେଇ ସାଙ୍ଗେ ମିଶିକି କାମ କରାଯିବ ଆମେ ଯେତିକି ଚାହୁଁଥିଲୁ ତେବେ ଶ୍ରୀଯୁକ୍ତ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଯୋଉ ଯୁକ୍ତି ଥିଲା ତାହା ଯଥାର୍ଥ ବୋଲି କହିଛନ୍ତି କୋର୍ଟ ଆଉ ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଏଭଳି ରଦ୍ଦ କରାଯାଇଛି ଏହି ଆବେଦନକୁ ଦେଖନ୍ତୁ ଯୋଉଟା ସେମାନେ କହିବାକୁ ଚାହୁଁଛନ୍ତି ସେଠି ଆଇନଗତ ଆଲୋଚନା କଣ ହେଲା ଆମେ ଜାଣିନୁ ଇମୋସନାଲ ବ୍ଲାକମେଲିଂ ହେଲା ସେଠି ଲକ୍ଷ ଲକ୍ଷ ଭକ୍ତଙ୍କ କଥା ଏମାନେ ଭକ୍ତଙ୍କ ପାଇଁ ଆଜି କାହିଁ ଚିନ୍ତା କଲେ ସିଂହଦ୍ୱାରା ଜନତା ମେଡିସିନ ଷ୍ଟୋରରେ 20ଟା ଶୌଚାଳୟ ଥୁଆ ତାଲା ପକେଇଦେଲା ପ୍ରଶାସନ ଆଜି 8 ମାସ ହେଲାଣି କଣ ମାନେ ଲୋକମାନେ ପରିଷ୍କାର କରିପାରନ୍ତି ଯଦି ଯଦି ଆପଣ ଶୌଚାଳୟ ଦରକାର ଥିଲା ତାହେଲେ ସେଇ ଯୋଉ ମଠ ଫଟ ଥିଲା ତା ଭିତରେ ଶୌଚାଳୟ ହେଇପାରିଥାନ୍ତା ଆପଣ ଭାଙ୍ଗିଥିଲେ କଣ ପାଇଁ ଏମାନେ ଯୋଉ ବଡ ବଡ ବିଲ୍ଡିଂ କରିବାକୁ ଚାହୁଁଥିଲେ ତା ଆଉ କରିପାରିବେନି ଭକ୍ତଙ୍କ ପାଇଁ ଯେତିକି ଦରକାର ଅଳ୍ପ କିଛି ହବ ଏ ଶୌଚାଳୟ ଟିକେ ମାନେ ଟ୍ରକ୍ ରୁମ୍ ଟିକେ ଜୋତା ଷ୍ଟାଣ୍ଡ ଟିକେ ଏଇତକ ଏଇ ଯୋଉ ଚିନ୍ତା କରିଥିଲେ 40 ଫୁଟର ଫାଉଣ୍ଡେସନ ପକେଇ 30 mm ରଡ୍ ଲଗେଇକିରି ଇସ୍କନ ମାନଙ୍କ ପାଇଁ ବଡ ବଡ କୋଠା ତିଆରି କରିକିରି ତାଙ୍କୁ ସେଠି ରଖିବେ ଆତିଥ୍ୟତା ଦେବେ ତାଙ୍କୁ ପଇସା ଆଦାୟ କରିବେ ତାଙ୍କୁ ରୁମ୍ ଭିତରେ ଦର୍ଶନ କରିବେ ଏସବୁ ବନ୍ଦ ହେଇଗଲା ଜଗନ୍ନାଥ ଠିକ୍ କାମ କରିଛନ୍ତି ଏମାନେ ଆଉ କୌଣସି ଖନନ କରିପାରିବେ ନାହିଁ ବୋଲି ଆଫିଡେଭିଟ୍ ଦେଲେ ଆଉ ବେଆଇନ ନିର୍ମାଣ ଏଇ ଯୋଉ ଛୋଟ ଛୋଟ ନିର୍ମାଣ ହେଇଛି ସେତିକି ଆଉ ଅଧିକା କରିପାରିବେନି ତେଣୁକରି ଏତିକିରେ ସିଏ ରହିବେ ଷ୍ଟପ୍ ସେଇଥିପାଇଁ ରବ୍ଦ ହେଲା ଏବଂ ଯୋଉ କହିଲେ ଯେ ହାଇକୋର୍ଟ ସୁପ୍ରିମକୋର୍ଟ ଏଥିରେ ମୁଁ ଏକମତ ହଉନି ଯେ ବହୁ ମୂଲ୍ୟ ସଭା ନଷ୍ଟ କଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କେସ୍ ହେଲା
ଯୋଉଥିରେ ଓଡ଼ିଶା ସରକାର ଆଗୁଆ କ୍ୟାବିନେଟ୍ ଫାଇଲ୍ କରିଛନ୍ତି, ଏ କେସ୍ର କୌଣସି ଇମ୍ପୋର୍ଟାନ୍ସ ନାହିଁ ବୋଲି ସମୟ ନଷ୍ଟ ହେଇଗଲା। ଆଗୁଆ ଯେତେବେଳେ ରାଜ୍ୟ ସରକାର ଯାଇକି କ୍ୟାବିନେଟ୍ ଫାଇଲ୍ କରିଦେଉଛନ୍ତି କୋର୍ଟରେ, ତାମାନେ ଏ କେସ୍ର କିଛି ମୂଲ୍ୟ ଥିବାର ଯାଇକି ଫାଇଲ୍ କଲେ, ଏଇଟା ଆଇନଗତ କଥା। ଆଉ ଗୋଟେ କଥା, ଦିଲ୍ଲୀପ ବରାଳ ଯିଏ କେସ୍ କରିଛନ୍ତି ସେ ଯାଇନାହାନ୍ତି ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ସେ ପଚାରିଲେ ଆପଣମାନଙ୍କ କେସ୍ ତ ହାଇକୋର୍ଟରେ ସରି ନାହିଁ, ଫାଇନାଲ୍ ଅର୍ଡର୍ ତ ଆସିନାହିଁ, ଇଣ୍ଟରିମ୍ ଅର୍ଡର୍ ଉପରେ ଆପଣମାନେ ତ ପକ୍ଷ ନାହାନ୍ତି ହାଇକୋର୍ଟରେ, ଆପଣ କାହିଁ ଆସିଲେ? ଲକ୍ଷ ଟଙ୍କା ଜୋରିମାନା ଦିଅ। ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଅଛନ୍ତି ଆମର ନ୍ୟୁଜ୍ ରୁମ୍ ହେଡ୍ ବିଜୟ କୁମାର ଦାସ। ବିଜୟ, ଯଦି ଆମେ ଦେଖିବା ଅଯଥାରେ କୋର୍ଟଙ୍କ ସମୟ ନଷ୍ଟ କରିବାରୁ ଆବେଦନକାରୀଙ୍କ ଉପରେ 1,00,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ତେବେ ମୋଟାମୋଟି ଆମେ କହିବା କି ଏଭଳି ନିର୍ଦ୍ଦେଶ ଏକ ପ୍ରକାର ମେସେଜ ରହିଛି? ବିଜୟ, ଦେଖନ୍ତୁ ମାନ୍ୟବର ଯୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି, ସମ୍ମାନୀୟ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେ ମଧ୍ୟ ଏକଥା କହିଥିଲେ ଯେ ପୁରୀ ହେଉଛି ଗୋଟେ ଧାର୍ମିକ ଅନୁଷ୍ଠାନ, ପୁରୀ ଭୋଗ ବିଳାସର କେନ୍ଦ୍ର ନୁହଁ। ଆପଣଙ୍କର ହୋଟେଲ କରିବାର ଅଛି, ସୁବିଧା ସୁଯୋଗ ଦେବାର ଅଛି, ଆପଣ ପୁରୀରେ କରିପାରନ୍ତି, ଅନ୍ୟ ସ୍ଥାନରେ କରିପାରନ୍ତି, କିନ୍ତୁ ମନ୍ଦିର ପରିସର ଭିତରେ ଯାହା ଏବେ ଜଗନ୍ନାଥ ସେନାର ଆବାହ କହୁଥିଲେ ଯେ ଯେଉଁଭଳି ଭାବରେ ସରକାର ସେଠାରେ ବିଲ୍ଡିଂ ତିଆରି ହେବ, ସେଠାରେ ରୁମ୍ ଦିଆଯିବ, ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯଦି ବେସିକ୍ ଆମ୍ୟୁନିଟିଜ୍ କଥା ଥିଲା ତାହେଲେ 30 ଫୁଟ ଗଭୀର ଖନନ କରିବାର କୌଣସି ଆବଶ୍ୟକତା ନଥିଲା। ସାଧାରଣ ଭାବରେ ସେମାନେ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଏ କାର୍ଯ୍ୟକ୍ରମ କରିପାରିଥାନ୍ତେ, କୌଣସି ଜାଗାରେ ଟଏଲେଟ୍ ତିଆରି କରିପାରିଥାଏ ଏବଂ ସେମାନେ ସେଟା ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିପାରିଥାନ୍ତେ। କିନ୍ତୁ କଥା ହେଉଛି ଯେ 30 ଫୁଟ ଯେଉଁ ଖନନ କରାହେଇଛି ପୁରୀ ଭଳି ଯେଉଁ ଜାଗା, ଆମସାର ଆକ୍ଟ ଯେଉଁ କହୁଛି ଯେ 100 ଫୁଟର 100 ମିଟରର ମନ୍ଦିର ପରିସର ଭିତରେ ଖନନ କାର୍ଯ୍ୟ ହେଇପାରିବ ନାହିଁ, ସରକାର ଆକୁ ତରବରିଆ ଭାବରେ 75 ମିଟର କରିଦେବେ, କିଏ କଲେ କିଏ ପରାମର୍ଶ ଦେଲେ ଏ କଥା କେହି ଜାଣନ୍ତି ନାହିଁ। ତେବେ ସେ ଯାହା ବି ହେଉ ନା କାହିଁକି ଖନନ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଯେତେବେଳେ ଖନନ କାର୍ଯ୍ୟ ଆରମ୍ଭ ହେଇ କନଷ୍ଟ୍ରକ୍ସନ କାମ ଚାଲୁ ହେଇଗଲାଣି ସେଠାରେ ତାକୁ ରୋକିବାଟା ଏବେ ଆଉ ଅସୁନ୍ଦର ହେଇଯିବ, କାରଣ ମନ୍ଦିର ପରିସରରେ ଯେଉଁଭଳି ଭାବରେ ସବୁ ବିଭିନ୍ନ ପ୍ରକାର ନିର୍ମାଣ ସାମଗ୍ରୀ ପଡ଼ି ରହିଛି ଆଉ ରଥଯାତ୍ରା ଯେଉଁଭଳି ଭାବରେ ଆଗେଇ ପାଖେଇ ଆସୁଛି ସେଇଟା ଗୋଟେ ଖରାପ ଦୃଶ୍ୟ ସୃଷ୍ଟି କରିବ, ଗୋଟେ ଭକ୍ତମାନଙ୍କ ମନରେ ଟିକେ ଦୁଃଖ ଦେବ। ତେଣୁ କଥା ହେଉଛି ଯଦି କାମ ଆରମ୍ଭ ହେଇଗଲାଣି ତାକୁ ରୋକିବା ସମ୍ଭବ ନୁହଁ, ତାକୁ ସମ୍ପୂର୍ଣ୍ଣ କରିବାକୁ ପଡିବ, ତେଣୁ କାରଣ ଏଥିରେ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା ଶଙ୍କରାଚାର୍ଯ୍ୟ ଯେଉଁ କଥା କହିଲେ, ଗୋଟେ ଧାର୍ମିକ ସ୍ଥଳକୁ ଆପଣ ଯୋଉ ଆମ୍ୟୁନିଟିଜ୍ ନାଁରେ ଯଦି ଯାହା କିଛି କରିବାକୁ ଯାଉଛନ୍ତି ସେ ବିଷୟରେ ରାଜ୍ୟ ସରକାର ଟିକେ ସ୍ପଷ୍ଟ ହେଉନାହାନ୍ତି। ସେ କେବଳ କହୁଛନ୍ତି ଯେ ଜନସାଧାରଣଙ୍କର କେବଳ ରାଜନୈତିକ ଫାଇଦା ଉଠାଇବା ପାଇଁ ସେ କେତେ ଗୁଡ଼ିଏ କଥା ଜନସାଧାରଣଙ୍କର ଆଉ ଜଗନ୍ନାଥଙ୍କ ଉପରକୁ ଦେଇ ଦେଉଛନ୍ତି, ତାହେଲେ ଆପଣ ଯଦି ଜନସାଧାରଣ ଆଉ ଜଗନ୍ନାଥଙ୍କ ପାଇଁ କରୁଥିଲେ ତାହେଲେ ଜଗନ୍ନାଥଙ୍କୁ କେଉଁ ଆପ୍ଲିକେସନ ଦେଇଥିଲେ ନା ଯେଉଁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ଯୋଉ କମିଶନର ଅଫ୍ ଆର୍କିଓଲୋଜି ଅଛନ୍ତି, ତାଙ୍କ ପାଖରୁ କାହିଁକି ପରମିଶନ ନ ନେବେ? ରାଜ୍ୟରେ କାମ ହେଲା, ରାଜ୍ୟରୁ ପରମିଶନ ନେଇକି ଆପଣ କାମ ଆରମ୍ଭ କରିଦେଲେ, ଗୋଟିଏ କେନ୍ଦ୍ରୀୟ ସଂସ୍ଥା ମଧ୍ୟ ସେଥିରେ ଇନଭଲ୍ଭ ଅଛି, ତାଠୁ ପରମିଶନ ଆପଣ ନେବାକୁ ଭୁଲିଗଲେ କେମିତି? ତେଣୁ କଥା ବହୁତ ତା ଭିତରେ ଅଛି। ମାନ୍ୟବର ସୁପ୍ରିମ କୋର୍ଟ ଯାହା ଦେଖିଲେ ଯେ କୌଣସି ପ୍ରକାରରେ ଏ କଥା ଯେତେବେଳେ ଜନସାଧାରଣଙ୍କ ସ୍ୱାର୍ଥକୁ ଆସିଲା ସେ ଏ କଥାରେ ତାଙ୍କର ରାୟ ପ୍ରକାଶ କଲେ, ଆଉ ଠିକ ଅଛି କାରଣ ନିର୍ମାଣ କାର୍ଯ୍ୟକୁ ତ ବନ୍ଦ କରିହବନି, ଅଲରେଡି ଆରମ୍ଭ ହେଇଗଲାଣି, କିନ୍ତୁ 30 ଫୁଟ ଗଭୀର ଖନନ କରିବା ପାଇଁ ଏଠି ମଲ୍ଟି ଷ୍ଟୋରେଜ୍ ପ୍ରୋଜେକ୍ଟ କରିବାର ସରକାରଙ୍କର ଲକ୍ଷ୍ୟ ରହିଛି। ମଲ୍ଟି ଷ୍ଟୋରେଜ୍ ପ୍ରୋଜେକ୍ଟରେ କେବଳ ଯେ ବେସିକ୍ ଆମ୍ୟୁନିଟିଜ୍ ସୁବିଧା ଯୋଉ ଅଛନ୍ତି, ଟଏଲେଟ୍ କରିବା, ଅମ୍ପ କରିବା, ସେସବୁ ଜିନିଷ ପାଇଁ ଯାତ୍ରୀଙ୍କ ପାଇଁ ସୁବିଧା ନୁହେଁ, ସେ କ୍ଷେତ୍ରରେ ସେମାନେ ତାଙ୍କର ଆଉ କିଛି ଯୋଜନା ରହିଛି, ନେତା ମନ୍ତ୍ରୀ ଆସିବେ, ଯିବେ ଆସିବେ, ବଡ଼ ବଡ଼ ଲୋକଙ୍କ ପାଇଁ ଭିଭିଆଇପି ରୁମ୍ର ସୁଟ୍ ରହିବ, ତେଣୁ ଏସବୁ ଜିନିଷ ତାଙ୍କର ଯୋଜନା ଯୋଉଟା ସେଟା ସେ ସ୍ପଷ୍ଟ ଭାବରେ କହିନାହାନ୍ତି, ତେଣୁ ରାଜ୍ୟ ସରକାର ମଧ୍ୟ ଏ ବିଷୟରେ ସ୍ପଷ୍ଟ ବି ଦେବା ଆବଶ୍ୟକ। କିନ୍ତୁ ସେ ଯାହା ବି ହେଉ ନା କାହିଁକି, ଏଇଟା ଆମର ବ୍ୟକ୍ତିଗତ ମତ, ସୁପ୍ରିମକୋର୍ଟ ଯାହା ଆଜି କହିଛନ୍ତି ସେ କଥା ଆକ୍ଚୁଆଲି ସମସ୍ତଙ୍କୁ ଗ୍ରହଣ କରିବାକୁ ପଡିବ, ଆଉ ଆମେ ପୁରୀର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ଆମେ କାର୍ଯ୍ୟକ୍ରମ ଯୋଉ ସରକାର ହାତକୁ ନେଇଛନ୍ତି ତାକୁ ସମର୍ଥନ କରିବାକୁ ପଡିବ, କାରଣ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇଟା ଏ ବିଷୟରେ ଆଉ କୌଣସି ପ୍ରଶ୍ନ ଆସିବା ଉଚିତ ନାହିଁ। ନିହାତି ଭାବରେ ବିଜୟ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ସଞ୍ଜୟ ବି ଅଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଯଦି ଆମେ ଦେଖିବା ଏହି ପ୍ରକଳ୍ପ ବର୍ତ୍ତମାନ ବନ୍ଦ ରହିଛି, ଆଗକୁ ଆରମ୍ଭ ହେବ, ରଥଯାତ୍ରା ପୂର୍ବରୁ ଶେଷ କରିବାକୁ ଚେଷ୍ଟା ଚଳାଇବେ, କିନ୍ତୁ ଏଇ ଯେଉଁ ବର୍ତ୍ତମାନର ରାୟ ଆସିଛି ତାକୁ ବୁଦ୍ଧିଜୀବୀ ମହଲ ଆଉ ସାଧାରଣ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ଆକୁ ନେଇ? ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆଜି ପ୍ରକାଶ ପାଇଲା ଏବଂ ଏହି ପ୍ରକାଶ ପାଇବା ପରେ ପୁରୀର ବୁଦ୍ଧିଜୀବୀ ମାନେ ରହିଛନ୍ତି, ବିଭିନ୍ନ ଦଳ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି, କାରଣ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ରାୟ ଶୁଣାଇଛନ୍ତି, ତାକୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ତାହା ହିଁ ଅନିବାର୍ଯ୍ୟ ବୋଲି ସେମାନେଙ୍କର କହିବା କଥା ହଉଛି ଯେ ଯେହେତୁ ଭକ୍ତଙ୍କ ସ୍ୱାର୍ଥ ପାଇଁ ଏ ପ୍ରକଳ୍ପ ନିର୍ମାଣ କରାଯାଉଛି ତାକୁ କୌଣସି କ୍ଷେତ୍ରରେ ବାଧା ସୃଷ୍ଟି କରିବା କଥା ନୁହେଁ, କିନ୍ତୁ ଯେହେତୁ ଅନେକ ଦିନ ଧରି ବିଭିନ୍ନ ଗଣମାଧ୍ୟମ କୁହନ୍ତୁ, ରାଜନୈତିକ ଦଳ କୁହନ୍ତୁ, ଯେଉଁଠି ଭକ୍ତଙ୍କ ସୁବିଧା ପାଇଁ ହିଁ ଏ ବ୍ୟବସ୍ଥା କରାଯାଉଛି, ଏଭଳି ପ୍ରକଳ୍ପ ସାମ୍ନାକୁ ଆସୁଛି, ତେବେ ସାଧାରଣ ଭକ୍ତମାନଙ୍କଠୁ ଏଇ ରାୟ ଉପରେ ନେଇ ଆମେ ଆପଣ ପ୍ରତିକ୍ରିୟା ନେଇଛନ୍ତି କି?
ନିଶ୍ଚିତ ଭାବରେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛୁ। ଭକ୍ତମାନେ ମାନେ ଏଇ ଯୋଉ ବିବାଦ ସମ୍ପର୍କରେ ସେମାନେ କିଛି କହୁନାହାନ୍ତି, କିନ୍ତୁ ସେମାନେ କହିବା କଥା ହଉଛି ଯେହେତୁ ଯୋଉ ଯୋଉ ଏଇ ପ୍ରକଳ୍ପରେ ଯାହା ଯାହା ନିର୍ମାଣ କରାଯାଉଛି, ଆପଣ ଟଏଲେଟ୍ କୁହନ୍ତୁ, ଯୋଉ ଭକ୍ତଙ୍କ ପାଇଁ ଯୋଉ ଇଣ୍ଟରପ୍ରିଟେସନ ସେଣ୍ଟର କୁହନ୍ତୁ, କି ଆପଣଙ୍କ କ୍ଲକ୍ ରୁମ୍ କୁହନ୍ତୁ, କି ୱାଚ୍ ଟାୱାର କୁହନ୍ତୁ, ବିଭିନ୍ନ ଯୋଉ ଆମେନିଟିଜ ସବୁ ତିଆରି କରାଯାଉଛି, ତେଣୁ ତାହା ତ ନିଶ୍ଚିତ ଭାବରେ ଭକ୍ତଙ୍କ ସ୍ୱାର୍ଥ ପାଇଁ ତିଆରି ହେଉଛି। ତେଣୁ ତାକୁ ସେମାନେ ବିରୋଧ କରୁନାହାନ୍ତି, ବରଂ ତାଙ୍କୁ ସ୍ୱାଗତ କରିଛନ୍ତି ଯେ ଏସବୁ ହବା ଦରକାର, କାରଣ ଭକ୍ତଙ୍କ ସଂଖ୍ୟା ପୂର୍ବାପେକ୍ଷା ପ୍ରାୟ 10 ଗୁଣା ବଢ଼ିଗଲାଣି। ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ମନ୍ଦିରକୁ ପ୍ରବେଶ କରୁଛନ୍ତି, ମନ୍ଦିର ଭିତରେ ମଧ୍ୟ ଗହଳି ନିୟନ୍ତ୍ରଣ କରିବା ମଧ୍ୟ ବଡ଼ ମୁସ୍କିଲ ହେଇଗଲାଣି, ଏବଂ ରଥଯାତ୍ରାରେ ମଧ୍ୟ ସେହିଭଳି ପରିଲକ୍ଷିତ ହେଉଛି। ରଥଯାତ୍ରାରେ ପୂର୍ବରୁ ଯୋଉ ଯେତିକି ସଂଖ୍ୟକ ଭକ୍ତ ଆସନ୍ତି, ଏବେ ଆହୁରି 10 ଗୁଣା ମଧ୍ୟ ବଢ଼ିଯାଇଛନ୍ତି। ତେଣୁ ଏସବୁ ଦୃଷ୍ଟିକୁ ନଜରରେ ରଖି ଏଇ ଯୋଉ ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଉଛି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ବୋଲି ସେମାନେ କହିଛନ୍ତି, ଏବଂ ସେମାନେ ନିଶ୍ଚିତ ଭାବରେ ଏହାକୁ ରଥଯାତ୍ରା ପୂର୍ବରୁ ନିର୍ମାଣ ଶେଷ କରିବା ଦରକାର। ଏବଂ ଭକ୍ତଙ୍କ ପାଇଁ ଯୋଉ ଯୋଉ ମୌଳିକ ସମସ୍ୟା ରହିଥିଲା, ମୁଖ୍ୟତଃ ଯୋଉ ଟଏଲେଟ୍ର ବ୍ୟବସ୍ଥା କଥା କହୁଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବି, ପୁରୀରୁ କିଛି ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିନେବା। 22 ହାଇକୋର୍ଟରେ ଥିଲା ମାମଲା ଏବଂ ଏମାନେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ରୋକଠୋକ୍ ଆଙ୍କର ଖାରଜ କରିଦେଲେ ଏବଂ ଶୁଣାଣି ଜନସମର୍ଥନ ଆସିଲା ଏବଂ ଭକ୍ତଙ୍କ ସ୍ୱାର୍ଥ ପାଇଁ ସବୁକିଛି କରାଯିବ ବୋଲି ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଦେଲେ ସରକାରଙ୍କୁ। ନାଇଁ, ନିଶ୍ଚିତ ଭାବରେ ଗୋଟେ ଐତିହାସିକ ରାୟ ଶୁଣିଲେ, କାହିଁକିନା ଆଜି ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ରାୟ ଆସିଲା ଯେ ଜନହିତକର କାର୍ଯ୍ୟ ପାଇଁ କୌଣସି ପ୍ରତିବନ୍ଧକ ରହିପାରିବ ନାହିଁ, ତେଣୁକରି 100,000 ଟଙ୍କା ନାକେ ଫାଇନ୍ ବି କରିଦିଆଗଲା, ତେଣୁକରି ଯେଉଁଭଳି ଭାବରେ ଗୋଟେ ବିରାଟ କାର୍ଯ୍ୟକୁ ବନ୍ଦ କରିବା ପାଇଁ ତାକୁ ରାଜନୈତିକକରଣ କରିକି ଯେଉଁଭଳି ଅବସ୍ଥା କରିଥିଲେ, ବର୍ତ୍ତମାନ ଏହି ପ୍ରକଳ୍ପ ପାଇଁ ସମସ୍ତେ ଗୋଟେ ସାରା ରାଜ୍ୟ ସାରା ଭାରତବର୍ଷରେ ଆକୁ ଗୋଟେ ଏଭଳି ପରିସ୍ଥିତିକୁ ନେଇଯାଇଥିଲେ, ମିଥ୍ୟା ମକଦ୍ଦମା ସବୁ କରିକିରି, ତେଣୁକରି ନିଶ୍ଚିତ ଭାବରେ ଆଜି ମାନ୍ୟବର ସୁପ୍ରିମକୋର୍ଟରୁ ଯେଉଁ ରାୟ ଆଇଛି, ଏମାନଙ୍କର ଯେଉଁଭଳି ଭାବରେ ଜନବିରୋଧୀ କାର୍ଯ୍ୟ କରିବାକୁ ସଦାବେଳେ ସବୁ କାମରେ ଚାହିଁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଜି ମୁଖା ଖୋଲିଯାଇଛି। ଆଜି କୋଟି କୋଟି ଲୋକ ଭକ୍ତମାନଙ୍କ ପାଇଁ କାର୍ଯ୍ୟ କରାଯାଉଛି ଏବଂ ଏଇ କୋଟି କୋଟି ଲୋକଙ୍କ ପାଇଁ ଯେଉଁ ଭକ୍ତଙ୍କମାନଙ୍କ ପାଇଁ କାର୍ଯ୍ୟ କରାଯାଉଛି, ନିଶ୍ଚିତ ଭାବରେ ଏ କାର୍ଯ୍ୟ ଖୁବ୍ କମ୍ ସମୟ ଭିତରେ କରାଯିବ ଏବଂ ଠିକ୍ ସମୟରେ ଠିକ୍ ତାଙ୍କର ସରକାରଙ୍କର ସମସ୍ତ ତତ୍ତ୍ୱାବଧାନରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ତାକୁ କରିବେ ଏବଂ ଚେତିଯିବା ଦରକାର, ଜଗନ୍ନାଥ ମନ୍ଦିର ରାଜନୀତି କରିବା ଆବଶ୍ୟକତା ନାହିଁ। ନାଇଁ, ନିଶ୍ଚିତ ଭାବରେ ଏମାନେ ଜାଣିଯିବା ଦରକାର, ତେଣୁକରି ଏ ସେଇବାଲା ବି ଏଠି ଜାଣିବା ଦରକାର କାହା କଥାରେ ସେ ଚୁପ୍ ରହିଥିଲେ, ତେଣୁକରି ତାଙ୍କୁ କିଏ ପ୍ରତିବନ୍ଧକ କରିଥିଲା ଯେ ତମେ ଏକତା ଖୋଲିବ ମାନେ ବନ୍ଦ କରିପାରି ମୁହଁ ରହିବ ବୋଲି, ତେଣୁକରି ଏ ସେଇବାଲା ଚୁପ୍ ରହିବା ବି ମହାନ ଅପରାଧ, ତେଣୁକରି ଆଜି ସମସ୍ତଙ୍କ ମୁଖା ଖୋଲିଯାଇଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରକଳ୍ପ ହେଲା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସୁପ୍ରିମକୋର୍ଟକୁ ସମସ୍ତେ ଧନ୍ୟବାଦର ପାତ୍ର, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା, କାହିଁକିନା ମାନ୍ୟବର କୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ରାଜନୀତିକରଣ କରୁଥିଲେ, ମିଥ୍ୟାରେ ଏଇସବୁ କାର୍ଯ୍ୟ କରୁଥିଲେ, ସେମାନଙ୍କର ମୁଖା ଆଜି ତଳେ ପଡ଼ିଯାଇଛି। ବୀରେନ୍ଦ୍ର ଭୂଷଣ ଦତ୍ତା, ଭୂସମ୍ପତ୍ତି ସୁରକ୍ଷା ପରିଷଦର ଉପସଭାପତି। କ'ଣ କହିବେ ଯେ କିଭଳି ଦେଖୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ? ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ପ୍ରଥମେ ଆମେ ପୁରୀ ସହରବାସୀ ହିସାବରେ ସ୍ୱାଗତ କରୁଛୁ, ଏହା ମହାପ୍ରଭୁଙ୍କର ଇଚ୍ଛା। ବର୍ତ୍ତମାନ ମହାପ୍ରଭୁ ଚାହୁଁଛନ୍ତି ଯେଉଁ ଜନହିତକର କାର୍ଯ୍ୟ ଯେଉଁ ଚାଲିଛି, ସେ ଜନହିତକର କାର୍ଯ୍ୟ କିପରି ଶେଷ ହେବ, ଲକ୍ଷ ଲକ୍ଷ ଭକ୍ତ ଏଠି ଆସୁଛନ୍ତି ଏବଂ ସେ ଭକ୍ତମାନଙ୍କ ସୁବିଧା ସକାଶେ ଏଇ ଯେଉଁ କରିଡ଼ର ହେଉଛି, ସେ କରିଡ଼ର ସମସ୍ତଙ୍କ ସୁବିଧା ପାଇଁ ହେଉଛି ଏବଂ ଆଜି ସେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟର ରାୟ ଆସିଲା, ତାହା ସବୁ ପରିସମାପ୍ତି ଘଟିଗଲା। କାହିଁକି ନା ମହାପ୍ରଭୁ ଚାହୁଁଛନ୍ତି ଭକ୍ତମାନଙ୍କର ସୁବିଧା ପାଇଁ ନୂତନ କରିଡ଼ର ଯେଉଁ ହେଉଛି ତାକୁ ପୁନଃ ସମର୍ଥନ ରହିଛି, ଏହା ପ୍ରମାଣିତ ହୋଇଗଲା। ଏ ରାଜନୀତି ଯେଉଁମାନେ କରୁଥିଲେ ତାହା ଆଜି ପଦାରେ ପଡ଼ିଗଲା। ତେବେ ଆପଣ ଶୁଣୁଥିଲେ, ବିଭିନ୍ନ ମହଲରେ ଏଭଳି ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟକୁ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ ହେଡ୍ ବିଜୟ କୁମାର ଦାସ, ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର ଥିଲେ ଅଧିକ ଆଲୋଚନା ପାଇଁ। ସମୟ ଏକ ବ୍ରେକ୍ ପରେ ବି ଖବର।